ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ଲୁଚକାଳି ଖେଳ, ପଶ୍ଚିମ ଓଡ଼ିଶାରେ ତେଜୁଛି ଆନ୍ଦୋଳନ, ଏପଟେ କଟକରେ ବଢ଼ି ଚାଲିଛି ମାମଲା। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ କେନ୍ଦ୍ର ବିରାଜି, ମାତ୍ର ରାଜ୍ୟ ସରକାର ସ୍ଥାନ ନିରୂପଣ କରିଦେଉନଥିବାରୁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। କେଉଁଠି ହେବ ହାଇକୋର୍ଟର ସ୍ଥାୟୀ ବେଞ୍ଚ? ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ଭିତରେ ବିବାଦ, ହାଇକୋର୍ଟ ବେଞ୍ଚ ପାଇଁ କେନ୍ଦ୍ର ବିରାଜି, ମାତ୍ର ସ୍ଥାନ ନିରୂପଣ ଓ ଭିତ୍ତିଭୂମି ପ୍ରସ୍ତୁତିରେ ରାଜ୍ୟ ସରକାର ଆନ୍ତରିକତା ଦେଖାଉନଥିବାରୁ ନିଷ୍ପତ୍ତି ଝୁଲି ରହିଛି। ଭଲକରି ଦେଖନ୍ତୁ, ଏପ୍ରିଲ 4 ତାରିଖରେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ରାଜ୍ୟ ସରକାରଙ୍କୁ ଲେଖିଥିବା ଏହି ଚିଠିକୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ହାଇକୋର୍ଟଙ୍କ ସହ ଆଲୋଚନା କରି ସ୍ଥାନ ନିରୂପଣ କରିବାକୁ ସ୍ପଷ୍ଟ ଭାବେ ଚିଠିରେ ଉଲ୍ଲେଖ ରହିଛି, କିନ୍ତୁ ଏବେ ସୁଦ୍ଧା କୌଣସି ସ୍ଥାନ ନିରୂପଣ ହୋଇପାରିନାହିଁ। ଦୀର୍ଘ 4 ଦଶନ୍ଧିର ଏହି ଦାବିକୁ ବିଧାନସଭାରେ ଉଠାଇଥିଲେ ରେଙ୍ଗାଳି ବିଧାୟକ ନାଉରି ନାୟକ, କହିଥିଲେ କୋଟି କୋଟି ଲୋକଙ୍କର ଏହି ଦାବିକୁ ଅଣଦେଖା କରିବା ଅଗଣତାନ୍ତ୍ରିକ। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଚିଠି ଲେଖିବାର 2 ମାସ ବିତିଥିଲେ ବି ସରକାର କାହିଁକି ଚୁପ୍, ତାକୁ ନେଇ ପ୍ରଶ୍ନ କରିଛନ୍ତି ନାଉରି ନାୟକ। କଥା ଯଦି ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ଏ ବିଷୟରେ ବହୁତ ଥରରେ ଆସିଲା ପରେ ବି ଦେଉନାହାନ୍ତି, ଆମେ ବୁଝିବା କି ମୋଟେ ସମ୍ମତି, ଯଦି ବିରୋଧ ନାହିଁ ତାଙ୍କୁ ମୋଟେ ସମ୍ମତି ଆକାରରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଏକ ପ୍ରସ୍ତାବ ପଠାନ୍ତୁ, ଆଉ ଏ ବିଷୟରେ ଆପଣ ନିଶ୍ଚିତ ନିର୍ଦ୍ଦେଶ ଦିଅନ୍ତୁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ତୁରନ୍ତ ଯେଉଁ ଚିଠି ଦେଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ତା ଉପରେ ଠୋସ୍ ପ୍ରସ୍ତାବ ଦିଏ ଆମେ। ସେପଟେ କେନ୍ଦ୍ରକୁ ପ୍ରସ୍ତାବ ପଠାଇବା ନେଇ ଦେଇଥିବା ମହଲତ ପୂରିବା ପରେ କାଲିଠୁ ଆନ୍ଦୋଳନ ପାଇଁ ସଜବାଜ ହୋଇ ପଶ୍ଚିମ ଓଡ଼ିଶା ଓକିଲ ସମୂହର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି, ପୂର୍ବ ଘୋଷଣା ଅନୁଯାୟୀ ଆସନ୍ତାକାଲି ସଂକଳ୍ପ ଦିବସ ପାଳିବ କମିଟି। କାଲି ଓଡ଼ିଶାର ବିଭିନ୍ନ ଓକିଲ ସଂଘ ଶୋଭାଯାତ୍ରାରେ ବାହାରି ନିଜ ନିଜ ଅଞ୍ଚଳରେ ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳ ଓ ଆର୍ଜିସିଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବେ। ସେହିପରି ବ୍ରହ୍ମପୁର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଗଞ୍ଜାମ ଜିଲ୍ଲାର 17 ଓକିଲ ସଂଘ ମଧ୍ୟରୁ ମୋଟ 8 ଗୋଟି ସଂଘର କର୍ମକର୍ତ୍ତା ପ୍ରତ୍ୟକ୍ଷ ଭାବରେ ଯୋଗ ଦେବା ସହ ଅନ୍ୟ ଓକିଲ ସଂଘ ପରୋକ୍ଷରେ ସମର୍ଥନ ଜଣାଇଛନ୍ତି। ତରଫରୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହେବାରେ କୌଣସି ବାଧକ ହେବା କଥା ନୁହେଁ, ବାରମ୍ବାର ଆମେ ତାଙ୍କୁ ଅନୁରୋଧ କରିଛୁ, ଆପଣ କୌଣସି ଅଞ୍ଚଳ ବିକାଶ ଯେଉଁ ସମୟରେ ହେଉଛି ସେ ସମୟରେ ଆପଣ କୌଣସି ବାଧକ ସାଜନ୍ତୁ ନାହିଁ। 8 ତାରିଖ ଦିନ ସମଗ୍ର ପଶ୍ଚିମ ଓଡ଼ିଶାର ବିଭିନ୍ନ ଓକିଲ ସଂଘମାନେ ତାକୁ ଯେଉଁ ଗୋଟେ ଚେତାବନୀ ଦିବସ, ସଚେତନତା ଦିବସ ଭାବରେ ପାଳନ କରିବେ। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମର ସ୍ମାରକପତ୍ର ଦିଆଯିବ। ପ୍ରଥମେ ଚିଫ୍ ମିନିଷ୍ଟରଙ୍କୁ ଭେଟଘାଟ କରିବୁ, ଆଉ ଆମର ଦୀର୍ଘଦିନର ଦାବିଟାକୁ ତାଙ୍କର ସମ୍ମୁଖରେ ସଠିକ୍ ରୂପେ ଉପସ୍ଥାପିତ କରିବୁ, ଏବଂ ଏଥିସଙ୍ଗେ ସଙ୍ଗେ ଆମେ ଆଶା ରଖିଛୁ ଗଞ୍ଜାମ ଜିଲ୍ଲାର ଯେତେ ସବୁ ଅଛନ୍ତି MLA ସମସ୍ତଙ୍କୁ ଆମେ ଏ ବିଷୟରେ ଅବଗତ କରାଇବୁ, ଏବଂ ସେମାନଙ୍କର ମଧ୍ୟ ସହମତି ଆମେ ନେଇ ଆଗକୁ ବଢ଼ିବୁ ବୋଲି ଆଶା ରଖୁଛୁ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଦୀର୍ଘ 4 ଦଶନ୍ଧିର ଏହି ଦାବି 2000 ମସିହା ପରେ ଆନ୍ଦୋଳନର ରୂପ ନେଇଥିଲା। 2006ରେ ପଶ୍ଚିମ ଓଡ଼ିଶା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଗଠନ ପରେ ଦାବି ଆହୁରି ଜୋର ହୋଇଥିଲା। ସେହିପରି ବ୍ରହ୍ମପୁର ହାଇକୋର୍ଟ ସ୍ଥାୟୀ ବେଞ୍ଚ ନେଇ ଯଶବନ୍ତ କମିଟିର ସମସ୍ତ 18 ସର୍ତ୍ତାବଳୀ ପୂରଣ ହେଉଛି। ବେଞ୍ଚ ପ୍ରତିଷ୍ଠା ନେଇ କୌଣସି ଆଇନଗତ ପ୍ରତିବନ୍ଧକ ନଥିବା ବେଳେ ରାଜ୍ୟ ସରକାର ସ୍ଥାନ ନିରୂପଣ ନ କରି ସମୟ ଗଡ଼ାଇ ଚାଲିଛନ୍ତି। ବଡ଼ ପ୍ରଶ୍ନ, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ପଛଘୁଞ୍ଚା କାହିଁକି? ସମ୍ବଲପୁର ସୁରେନ୍ଦ୍ର ବାରିକଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।